ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିତାଉ ଲାଗି ବେଶ ହୁଏ ଆଉ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ପୂଜା କରାଯାଏ। ତ ଆମର ଓଡ଼ିଆମାନଙ୍କର ଯେଉଁ 12 ମାସରେ 13 ପର୍ବ ଥାଏ, ସେଥି ଭିତରୁ ଚିତାଲାଗି ଅମାବାସ୍ୟା ଅନ୍ୟତମ। ଆଜି ବିଲରେ ମଧ୍ୟ ଚାଷୀ ଲୋକମାନେ ନେଇକି, ସମସ୍ତେ ନେଇକି କ'ଣ କରନ୍ତି ନା ଚିତା ପିଠା, ଚିତଉ ପିଠା ତିଆରି କରି ପୂଜା କରନ୍ତି। କାହିଁକି ନା ଗୋଟେ ଆଶା ଥାଏ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଲେ, ମା ଲକ୍ଷ୍ମୀ ଯେହେତୁ ଆମର ସୁନାର ଫସଲ ଫଳୁଛନ୍ତି, ଆମର ଧାନ ଫଳୁଛି, ଶସ୍ୟ କ୍ଷେତ୍ର ସବୁ ହେଉଛି, ତେଣୁକରି ସମସ୍ତେ ସେଇ ଗୋଟେ ବିଶ୍ୱାସରେ ପୂଜା କରନ୍ତି ଚିତଉ ପିଠା। ମା ଲକ୍ଷ୍ମୀଙ୍କୁ ଯେମିତି ପୂଜା କରାଯାଏ, ସେମିତି ଏଠି ସମସ୍ତେ ନେଇକି ବିଲରେ ମଧ୍ୟ ଚାଷୀ ଭାଇମାନେ ମଧ୍ୟ ପୂଜା କରିଥାନ୍ତି। ତେଣୁକରି ଚିତଉ ଅମାବାସ୍ୟାର ସ୍ପେଶିଆଲିଟି ତ କହିଲେ ନ ସରେ। ଆମ ଓଡ଼ିଶାର ସବୁ ପର୍ବ ସେମିତି ଅତ୍ୟନ୍ତ ନିଆରା ପର୍ବ, ଯେମିତିକି ରଥଯାତ୍ରା ଅନ୍ୟତମ। ତେଣୁକରି ଜଗନ୍ନାଥଙ୍କ ପାଖରେ ଯେହେତୁ ପୂଜା କରାଯାଏ, ଚିତା ଲାଗି ଅମାବାସ୍ୟାରେ ଚିତଉ ଲାଗି ହୁଏ, ତେଣୁକରି ଘରେ ଘରେ ସବୁ ଓଡ଼ିଆ ଭାଇ ଭଉଣୀମାନେ ତ ସମସ୍ତେ ଚିତଉ ପିଠା କରନ୍ତି, ଖାଆନ୍ତି। ତ ଦେଖନ୍ତୁ, ଆମ ଘରେ ବି ଚିତଉ ପିଠା ହେଇଛି, ତା ସହିତ ପୋଡ଼ ପିଠା ମଧ୍ୟ ତିଆରି ହେଇଛି। ଦେଖନ୍ତୁ, ସେଇଭଳିଆ ଆପଣମାନେ ବି ସେଇ ସବୁ ପର୍ବକୁ ବଜାୟ ରଖନ୍ତୁ ଆଉ ଘରେ ଏମିତି କିଛି ବନେଇକି ଖାଆନ୍ତୁ। ରହୁଛି, ନମସ୍କାର, ବାଏ ବାଏ।